ୱେଲକମ୍ ମାଇ ଡିଅର ଷ୍ଟୁଡେଣ୍ଟ ମାଇସେଲ୍ଫ ଆଦିକନ୍ଦ ସାହୁ ୱେଲକମ୍ ଟୁ ଆମ ପରିଚୟ ପିଲେ ଆମେ ପରିବହନ ଓ ସଞ୍ଚାଳନ ବିଷୟ ଆଲୋଚନା କରୁଥିଲେ ତ ଆଜି ଆମେ ପରିବହନ ଓ ସଞ୍ଚାଳନ ମଣିଷ ଶରୀରରେ କିପରି ହେଇଥାଏ ସେ ବିଷୟରେ ଆସି ଆମେ ଆଲୋଚନା କରିବା ପିଲେ ତୁମେ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରିଥାଅ ଏହା ପରିପାକତନ୍ତ୍ର ଦ୍ୱାରା ଶୈଳୀକୃତ ହେବା ପରେ ମୁଖ୍ୟତଃ ଏହା ଅନ୍ତ୍ରନଳୀରେ ଅବଶୋଷିତ ହୋଇଥାଏ ଅନ୍ତ୍ରନଳୀ କହିଲେ କ୍ଷୁଦ୍ରାନ୍ତ୍ର ବୃହତନ୍ତ୍ରକୁ ଆମେ ବୁଝୁ ଏଠି ଶୈଳୀକୃତ ଖାଦ୍ୟ ପଦାର୍ଥ ସମେତ ବୃହତନ୍ତ୍ରରେ ଜଳ ଅବଶୋଷିତ ହୋଇଥାଏ ଏଇ ଯେଉଁ ଅବଶୋଷିତ ଖାଦ୍ୟ ପଦାର୍ଥ ଯାହାକି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ୍ରରେ ଅବଶୋଷିତ ହୋଇଛି ଏବଂ ଜଳ ଯାହାକି ମୁଖ୍ୟତଃ ବୃହତନ୍ତ୍ରରେ ଅବଶୋଷିତ ହୋଇଛି ଏହା ସବୁ ଅବଶୋଷିତ ହୋଇ ଯାଇକି ରକ୍ତରେ ମିଶିଥାଏ ତ ବୋଲେ ଇଏ ତ ଗଲା ଆମର ଖାଦ୍ୟ ପଦାର୍ଥ ଓ ଜଳ କିପରି ରକ୍ତରେ ମିଶେ ତ ଏବେ ଆସ ଆମେ ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରିଥିବା ଅକ୍ସିଜେନକୁ ବିଚାରକୁ ନେବା ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁ ଏହା ଫୁସ୍ଫୁସ୍ ଦ୍ୱାରା ଆମ ରକ୍ତରେ ମିଶେ ତୁମେ ତ ଜାଣିଛ ଅକ୍ସିଜେନ୍ ଆମ ପାଇଁ ନିହାତି ଆବଶ୍ୟକ ଯେମିତି ଖାଦ୍ୟ ପଦାର୍ଥ ଦରକାର ସେମିତି ଅକ୍ସିଜେନ୍ ବି ଦରକାର ଖାଦ୍ୟ ପଦାର୍ଥ ଅକ୍ସିଜେନ୍ ଦ୍ୱାରା ଜାରିତ ହୋଇ ଆମ ଶରୀରରେ ଶକ୍ତି ଉତ୍ପାଦିତ ହୋଇଥାଏ ତେଣୁ ଏହି ଅକ୍ସିଜେନ୍ ଫୁସ୍ଫୁସ୍ ଜରିଆରେ ଆସିକି ଆମ ରକ୍ତରେ ମିଶିଥାଏ ତାହେଲେ କହିଲେ ଖାଦ୍ୟ ପଦାର୍ଥ ଆଉ ଅକ୍ସିଜେନ୍ ଆସି ରକ୍ତରେ ମିଶିଗଲା ଏବଂ ଏବେ ଆସ ଆମେ ବୁଝିବା ଯେ ଆମ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନ୍ ମାନଙ୍କ ବିଷୟରେ ବୋଲେ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯାହାକୁ ତୁମେ ଆଗକୁ ପଢିବ ଆମ ଶରୀର ଭିତରେ ଅନେକ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛନ୍ତି ଆମ ମସ୍ତିଷ୍କ ଅଭ୍ୟନ୍ତରରେ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ ବେକରେ ଅଛି ଥାଇରଏଡ୍ ଗ୍ଲାଣ୍ଡ ଏସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ହରମୋନ୍ କ୍ଷରିତ ହୋଇଥାଏ ଏହା ଆମର ବହୁତ କାମ କରିଥାଏ ଆମ ଶରୀରରେ ଯାହାକି ଆମେ ଆଗକୁ ଆଲୋଚନା କରିବା ଏ ଯେଉଁ ହରମୋନ୍ ମାନେ ମଧ୍ୟ ଆସି ରକ୍ତରେ ମିଶନ୍ତି ତାହେଲେ ଏସବୁ ପଦାର୍ଥ ରକ୍ତରେ ମିଶି କୋଉଠିକି ଯାଆନ୍ତି କୋଉ ଜାଗାରେ ପହଞ୍ଚନ୍ତି ତ ପିଲେ ଏସବୁ ପଦାର୍ଥ ରକ୍ତରେ ମିଶି ରକ୍ତ ଜରିଆରେ ଜୀବକୋଷ ପାଖରେ ପହଞ୍ଚନ୍ତି ବା ଟିସୁ ସିଷ୍ଟମ୍ ପାଖରେ ପହଞ୍ଚିଥାନ୍ତି ବିଭିନ୍ନ ଟିସୁମାନଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ବିଭିନ୍ନ କାର୍ଯ୍ୟ ସମ୍ପାଦିତ ହୋଇଥାଏ ଯାହା ଯାହା ଆମ ଶରୀର ପାଇଁ ଦରକାର ସେସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ ତ ପିଲେ ଏ ତ ଗଲା କୋଷମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ବା ପୋଷକ ପଦାର୍ଥ ଅକ୍ସିଜେନ୍ ଜଳ ହରମୋନ୍ ଏସବୁ ପହଞ୍ଚିବା କଥା ରକ୍ତ ଜରିଆରେ ତ ଏବେ ଆସ ଆମେ ଆଲୋଚନା କରିବା ଯେ ସେଲ୍ ଭିତରେ ଯେଉଁ ମେଟାବଲିକ୍ ପ୍ରସେସ୍ ଚାଲିଛି ସେଲ୍ ଭିତରେ କୋଷ ଭିତରେ ଯେଉଁ ଚୟାପଚୟା ପ୍ରକ୍ରିୟା ଚାଲିଥାଏ ଏହି ଚୟାପଚୟା ପ୍ରକ୍ରିୟାରୁ ବିଭିନ୍ନ ଅଦରକାରୀ ପଦାର୍ଥ ଉତ୍ପନ୍ନ ହୁଏ ଯେମିତିକି ଅଙ୍ଗାରକାମ୍ଳ ଏମୋନିଆ ଏସବୁ ପଦାର୍ଥ ଉତ୍ପନ୍ନ ହୋଇଥାଏ ଏସବୁ ଉପାଦାନ ଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ ନୁହନ୍ତି ତାହେଲେ ଏସବୁ ଉପାଦାନ ଯିବେ କେମିତି ଏସବୁ ଉପାଦାନ ଗୁଡ଼ିକ ଆସି ରକ୍ତରେ ମିଶନ୍ତି ରକ୍ତ ନେଇକି ତାକୁ କିପରି ନିଷ୍କାସନ ହେବ ସେ ନିଷ୍କାସିତ ଅଙ୍ଗ ବା ରେଚନା ଅଙ୍ଗ ପାଖରେ ପହଞ୍ଚାଇ ଦେଇଥାଏ ସେହିପରି ପିଲେ ଅଙ୍ଗାରକାମ୍ଳ ଆଉ ଏମୋନିଆ ଯାହାକି ମିଶିକି ଯକୃତରେ ପହଞ୍ଚିଥାଏ ଏବଂ ଯକୃତ ତାକୁ ୟୁରିଆରେ କନ୍ଭର୍ଟ କରିଥାଏ ଏବଂ ଏହି ୟୁରିଆ ମଧ୍ୟ ରକ୍ତରେ ମିଶି କିଡ଼ନୀ ବା ଗ୍ଲୁକୋଜ୍ ଜରିଆରେ ପଦାକୁ ବାହାରି ଯାଇଥାଏ ତାହେଲେ ଏସବୁ କଥା ଯାହା ଆମେ ଆଲୋଚନା କଲେ ଏସବୁ କଥାରୁ ଆମେ ଏଇଆ ସିଦ୍ଧାନ୍ତରେ ପହଞ୍ଚିବା କି ଯେ ଆମ ଶରୀରରେ ରକ୍ତ ମୁଖ୍ୟତଃ ବିଭିନ୍ନ ପଦାର୍ଥକୁ ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚାଇବା ଏବଂ ସେଠାରୁ ଯେଉଁ ଅଦରକାରୀ ପଦାର୍ଥ ବାହାରୁଛି ତାହାକୁ ନେଇକି ରେଚନାଙ୍କରେ ପହଞ୍ଚାଇବା ଏସବୁ କାର୍ଯ୍ୟ ରକ୍ତ ଜରିଆରେ ସମ୍ପାଦିତ ହୋଇଥାଏ ତାହେଲେ ଆମେ କହିଲେ ପରିବହନ ସଂସ୍ଥାନର ଡେଫିନେସନ୍ ଏହା କହିବା ଆମ ଶରୀରରେ ଯେଉଁ ସଂସ୍ଥାନ ଦ୍ୱାରା ଅମ୍ଳଜାନ ଅବଶୋଷିତ ଖାଦ୍ୟ ଜଳ ହରମୋନ୍ ୟୁରିଆ ଆଦି ବର୍ଜ୍ୟବସ୍ତୁ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ ତାହାକୁ ଆମେ ପରିବହନ ସଂସ୍ଥାନ ବୋଲି କହିଥାଉ ତାହେଲେ ପିଲେ ରକ୍ତ ହିଁ ମୁଖ୍ୟ କାର୍ଯ୍ୟ ପରିବହନ ସଂସ୍ଥାର ମୁଖ୍ୟ କାର୍ଯ୍ୟ ହିଁ ସମ୍ପାଦନ କରିଥାଏ କେବଳ ରକ୍ତ ନୁହେଁ ରକ୍ତ ସହିତ କିଛି ବ୍ଲଡ୍ ଭେସେଲ୍ସ ବା ରକ୍ତବାହୀ ନଳୀ ମଧ୍ୟ ରକ୍ତକୁ
ବହନ କରିନେଇ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିଥାନ୍ତି। ତାହେଲେ ପିଲେ ଏହାର ଅର୍ଥ ଏହା ଯେ ରକ୍ତ ସଞ୍ଚାଳନ ସଂସ୍ଥାନ ଆମ ଶରୀରରେ ଟ୍ରାନ୍ସପୋର୍ଟିଂ ସିଷ୍ଟମ ବା ପରିବହନ ସଂସ୍ଥାନ ରୂପେ କାର୍ଯ୍ୟ କରିଥାଏ। ତ ପିଲେ ରକ୍ତର ଗଠନ ସମ୍ପର୍କରେ ଆମେ କ୍ଲାସ ନାଇନରେ ଭଲ ଭାବରେ ବୁଝିଛେ ରକ୍ତର ଗଠନ, ରକ୍ତର କାର୍ଯ୍ୟ, ଏଇ ଯେଉଁ ସଂଯୋଜକ ଟିସୁ ହିସାବରେ ଆମେ ରକ୍ତକୁ ଭଲକି ଜାଣିସାରିଛେ। ଏବେ ଆମେ ରକ୍ତ ସଞ୍ଚାଳନ ବିଷୟରେ ଆସି ଆଲୋଚନା କରିବା, ଆମ ଶରୀରରେ କିପରି ରକ୍ତ ସଞ୍ଚାଳିତ ହୋଇଥାଏ। ତ ପିଲେ ଆମ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ବା ରକ୍ତ ସଞ୍ଚାଳିତ ହେବା ପାଇଁ ବ୍ଲଡ୍ ଭେସେଲ୍ସ ବା ରକ୍ତବାହୀ ନଳୀ ଅଛନ୍ତି। ଏହି ରକ୍ତବାହୀ ନଳୀକୁ ଆମେ ଧମନୀ, ଶିରା ଏବଂ ରକ୍ତ କୈଶିକ ବୋଲି କହିଥାଉ। ତ ପିଲେ ଧମନୀ ବା ଆଟେରି ଯାହାକୁ ଆମେ କହୁ, ଏଇ ଧମନୀ କ'ଣ ବା ଆମେ ଧମନୀ କାହାକୁ କହିବା, ଯେଉଁ ବ୍ଲଡ୍ ଭେସେଲ୍ସ ବା ଯେଉଁ ରକ୍ତବାହୀ ନଳୀମାନେ ହୃତ୍ପିଣ୍ଡରୁ ଅକ୍ସିଜେନେଟେଡ୍ ବ୍ଲଡ୍ ବା ଅମ୍ଳଜାନପୂର୍ଣ୍ଣ ରକ୍ତ ନେଇ ଟିସୁମାନଙ୍କ ପାଖରେ ପହଞ୍ଚାଇଥାନ୍ତି ବା ସେଲ୍ମାନଙ୍କ ପାଖରେ ପହଞ୍ଚାଇଥାନ୍ତି, ସେହି ରକ୍ତବାହୀ ନଳୀମାନଙ୍କୁ ଆମେ ଧମନୀ ବା ଆଟେରି ବୋଲି କହିଥାଉ। ତ ପିଲେ ଯେଉଁ ରକ୍ତବାହୀ ନଳୀ ହୃତ୍ପିଣ୍ଡରୁ ରକ୍ତକୁ ନେଇ ଟିସୁମାନଙ୍କୁ ଯୋଗାଇ ଦେଇଥାଏ ସେ ହେଉଛି ତୁମର ଧମନୀ। ଠିକ୍ ସେହିପରି ବିଭିନ୍ନ ଟିସୁମାନଙ୍କ ପାଖରୁ ବା ବିଭିନ୍ନ ସେଲ୍ମାନଙ୍କ ପାଖରୁ ଯେଉଁ ରକ୍ତବାହୀ ନଳୀ ଡିଅକ୍ସିଜେନେଟେଡ୍ ବ୍ଲଡ୍ ବା ଅଙ୍ଗାରକାମ୍ଳ ମିଶା ରକ୍ତକୁ ଆଣି ହୃତ୍ପିଣ୍ଡରେ ପହଞ୍ଚାଇଥାନ୍ତି ସେମାନଙ୍କୁ ଆମେ ଭେନ୍ ବା ଶିରା ବୋଲି କହିଥାଉ। ତାହେଲେ ପିଲେ ଶିରା ଏକ ରକ୍ତବାହୀ ନଳୀ ଯାହାକି ଟିସୁମାନଙ୍କ ପାଖରୁ ଅଙ୍ଗାରକାମ୍ଳ ମିଶା ରକ୍ତ ବା ଡିଅକ୍ସିଜେନେଟେଡ୍ ବ୍ଲଡ୍ ଆଣି ହୃତ୍ପିଣ୍ଡ ପାଖରେ ପହଞ୍ଚାଇଥାଏ। ତ ପିଲେ ରକ୍ତ କୈଶିକ ନଳୀ ବା ବ୍ଲଡ୍ କ୍ୟାପିଲାରୀ ଆମେ କାହାକୁ କହିବା, ଏ ଯେଉଁ ଟିସୁ ବା ସେଲ୍ମାନଙ୍କର ସମାହାର ଆକୁ ସିଧାସଳଖ ମୋଟା ମୋଟା ଧମନୀମାନେ ବ୍ଲଡ୍ ଦେଇପାରିବେନି କି ସେମାନଙ୍କ ପାଖରୁ ମୋଟା ମୋଟା ଶିରାମାନେ ଏ ବ୍ଲଡ୍କୁ କଲେକ୍ସନ୍ କରିପାରିବେ ନାହିଁ। ସେଥିପାଇଁ ଏ ଧମନୀ ଶାଖା, ପ୍ରଶାଖା, ଉପଶାଖା ଏମିତି ହେଇକି ଅତି ସରୁ ସରୁ ନଳୀରେ ପରିଣତ ହୋଇଥାନ୍ତି। ଏପଟେ ସେମିତି ସେଇ ସରୁ ସରୁ ନଳୀ ଗୁଡ଼ିକ ଏପଟେ ମଧ୍ୟ ସେମିତି ଗୋଟିଏ ରକ୍ତ କୈଶିକ ଜାଲକ ସୃଷ୍ଟି କରିଥାନ୍ତି। ଏଇ ଯେଉଁ ରକ୍ତ କୈଶିକ ଜାଲକ ଟିସୁମାନଙ୍କୁ ପୁରା ଜାବୁଡ଼ି ଧରିଥାଏ। ଏହି ରକ୍ତ କୈଶିକ ଜାଲକମାନଙ୍କ ମାଧ୍ୟମରେ ଧମନୀରୁ ରକ୍ତ ଯାଇ ଟିସୁମାନଙ୍କ ପାଖରେ ପହଞ୍ଚେ ଏବଂ ଡିଅକ୍ସିଜେନେଟେଡ୍ ବ୍ଲଡ୍ ବା ଅଙ୍ଗାରକାମ୍ଳ ମିଶା ରକ୍ତ ବି ସେଇ ରକ୍ତ କୈଶିକ ଜାଲକମାନଙ୍କ ଦ୍ୱାରା ଅବଶୋଷିତ ହୋଇ ଆସି ଶିରାରେ ପହଞ୍ଚିଥାଏ ବା କଲେକ୍ସନ୍ ହୋଇ ଏ ରକ୍ତ କୈଶିକ ଜାଲକମାନଙ୍କ ଦ୍ୱାରା କଲେକ୍ସନ୍ ହୋଇ ଶିରା ମାଧ୍ୟମରେ ହୃତ୍ପିଣ୍ଡ ପାଖକୁ ଆସିଥାଏ। ତାହେଲେ ପିଲେ ଆମେ ରକ୍ତ କୈଶିକ ଜାଲକର ଡେଫିନେସନ୍ ଏହା କହିବା, ଟିସୁ ରକ୍ତବାହୀ ନଳୀ ଗୁଡ଼ିକ ଟିସୁମାନଙ୍କୁ ରକ୍ତ ଯୋଗାନ୍ତି ବା ଟିସୁମାନଙ୍କ ଠାରୁ ରକ୍ତକୁ ସଂଗ୍ରହ କରନ୍ତି, ସେହି ନଳୀମାନଙ୍କୁ ଆମେ ରକ୍ତ କୈଶିକ ନଳୀ ବା ବ୍ଲଡ୍ କ୍ୟାପିଲାରୀ ବୋଲି କହିଥାଉ। ତାହେଲେ ହିସାବ କରି ଦେଖାଯାଇଛି କି ଆପ୍ରକ୍ସିମେଟଲି 96,000 160,000 କିଲୋମିଟର ପର୍ଯ୍ୟନ୍ତ ଏ ବ୍ଲଡ୍ ଭେସେଲ୍ସ ବା ରକ୍ତବାହୀ ନଳୀ ଗୁଡ଼ିକ ଆମ ଶରୀରରେ ଜାଲ ପରି ବିଛେଇ ରହିଛନ୍ତି। ଏତେ ସରୁ ସରୁ ନଳୀ, ତୁମକୁ ଯଦି ମୁଁ ରକ୍ତ କୈଶିକ ନଳୀକୁ ଦେଖିବାକୁ ଚାହେଁ ତାହେଲେ ତୁମେ ତୁମ ଆଖିକି ବଡ଼ କର ଏବଂ ଅଇନା ସାମ୍ନାରେ ଏମିତି ମେଲା କର, ଦେଖ କେତେ ସରୁ ସରୁ ନଳୀ ଏବଂ ତାହାକୁ ଆହୁରି ସରୁ ସରୁ ନଳୀ ମଧ୍ୟ ଅଛନ୍ତି। ଶିରା, ଧମନୀ, ରକ୍ତ କୈଶିକ ନଳୀ ଏମାନଙ୍କୁ ଆମେ ବ୍ଲଡ୍ ଭେସେଲ୍ସ ବା ରକ୍ତବାହୀ ନଳୀ ବା ରକ୍ତବାହିନୀ ବୋଲି କହୁ। ତ ପିଲେ ମୁଁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବାକୁ ଚାହେଁ, ଧମନୀ ଆଉ ଶିରା ଭିତରେ ଡିଫରେନ୍ସ କ'ଣ? ତ ଗୋଟିଏ ଡିଫରେନ୍ସ ବା ଗୋଟିଏ ପାର୍ଥକ୍ୟ ତୁମେ ଜାଣିସାରିଛ। ସେକେଣ୍ଡ ପାର୍ଥକ୍ୟ ମୁଁ ଏ କଥା କହିବି ଯେ ଧମନୀ ଭିତରେ ଏ ଯେଉଁ ଫାଙ୍କ ଥାଏ ଯାହାକୁ ଆମେ ଲ୍ୟୁମେନ୍ ବୋଲି କହୁ ସେଟା ଟିକେ କମ୍ ଥାଏ। କାହିଁକି ନା ଏଇ ଯେଉଁ ଧମନୀରେ ଯେଉଁ ମାଂସପେଶୀ ଅଛି ତାର ଇଲାଷ୍ଟିସିଟି ନେଚର ଅଛି, ହୃତ୍ପିଣ୍ଡରୁ ରକ୍ତ ଗଲେ ପମ୍ପିଂ ହେଇଯାଇଥାଏ, ତାକୁ ଠେଲି ଯାଇଥାଏ। ତେଣୁ ଧମନୀ ଭିତରେ ଲ୍ୟୁମେନ୍ ଟିକେ କମ୍ ଅଛି,
କିନ୍ତୁ ଶିରା ଭିତରେ ଲିମେନ୍ ଟିକେ ବଡ଼ ଏବଂ ଏଠାରେ ଯେଉଁ ମାଂସପେଶୀ ମାନେ ଅଛନ୍ତି ସେମାନଙ୍କର ଇଲାଷ୍ଟିକ୍ ନେଚର ବା ଏଇ ଯେଉଁ ସଂକୋଚନ ଧର୍ମ ଟିକେ କମ୍ ଥାଏ ଅର୍ଥାତ୍ ଶିରାର ଲିମେନ୍ ବଡ଼ ଅଟେ। ଆଉ କ'ଣ ଆମେ ଡିଫରେନ୍ସ ବାଢ଼ିପାରିବା ସେ ଧମନୀ ଭିତରେ ଢାଲ ନଥାଏ ଏ ଯେଉଁ ନଳୀ ଯାଇଛି ଆମ ଯେଉଁ ଧମନୀ ବା ଆଟେରୀ ଯାଇଛି ଆମ ବଡି ଭିତରେ ସବୁଆଡ଼େ ରହିଛି ସବୁଆଡ଼େ ଖେଳେଇ ରହିଛି ତା ଭିତରେ ଭାଲ୍ ନାହିଁ କିନ୍ତୁ ଶିରାର କେତେକ ଜାଗାରେ ଆମେ ଭାଲ୍ ଦେଖିବାକୁ ପାଇଥାଉ ଭାଲ୍ ରହିଥାଏ ମାନେ ରକ୍ତକୁ ଗୋଟିଏ ଦିଗରେ ପ୍ରବାହ ହେବା ପାଇଁ ଶିରା ଭିତରେ କିଛି ଭାଲ୍ ରହିଥାନ୍ତି। ଆମେ ଅଧିକ ଜାଣିବା ପାଇଁ ମୁଁ ଏକ ଭେନ୍ର ନାଁ କହୁଛି ତାହା ହେଉଛି ଫେମୋରାଲ୍ ଭେନ୍ ଯାହାକି ଆମ ଗୋଡ଼ରେ ଅଛି ସେଥିରେ ପାଖାପାଖି 1-6 ଭାଲ୍ ରହିଛି ଏବଂ ଏ ଭାଲ୍ ଗୁଡ଼ିକ ସମସ୍ତେ ଡାଇକପ୍ସିଲ ମାନେ ସେମିତି ଏମିତି 2 ପରଦା ଏମିତି ଲାଗିକରି ରହିଛି ଯେତେବେଳେ ବ୍ଲଡ୍ ଏପଟୁ ଏପଟକୁ ଯାଏ ସେମିତି ଖୋଲିଯାଏ ଏବଂ ଯେତେବେଳେ ସେପଟରୁ ବ୍ଲଡ୍ ଏପଟକୁ ଆସିବାକୁ ଚାହେଁ ସେଗୁଡ଼ା ବନ୍ଦ ହେଇଯାଏ। ତେଣୁ ଏ ହେଉଛି ଭାଲ୍ର କାମ ଯେମିତି ଆମେ ସାଇକେଲରେ ପମ୍ପ ଦେଉଛେ ସାଇକେଲରେ ପମ୍ପ ଦେଲେ ପବନଟା ପଶୁଛି ସାଇକେଲ ଚକା ଭିତରକୁ ଯେହେତୁ ସେଠି ଭାଲ୍ ଟ୍ୟୁବ୍ ଅଛି ଚକା ଭିତରୁ ପବନ ଆଉ ପଦାକୁ ଆସିପାରୁନି ତେଣୁ ଭାଲ୍ର କାମ ହେଉଛି ଗୋଟିଏ ଦିଗରେ ରକ୍ତ ସଞ୍ଚାରଣ କରିବା ପାଇଁ ସାହାଯ୍ୟ କରିଥାଏ ଯାହାକି ଶିରା ଭିତରେ ଅଛି କିନ୍ତୁ ଧମନୀ ଭିତରେ ଭାଲ୍ ନଥାଏ। ତାହେଲେ ଏହି ହେଉଛି ବୋଲେ ଟିକେ ଅଧିକ ଜାଣିବା କଥା ଶିରା ଓ ଧମନୀ ବିଷୟରେ ଆହୁରି ମଧ୍ୟ ଅନେକ ତଥ୍ୟ ଅଛି ତୁମେ ହାୟର କ୍ଲାସ୍ ଦେଖି ପଢ଼ିବ। ଧମନୀ ବାଟ ଦେଇ ଯେଉଁ ବ୍ଲଡ୍ ଯାଏ ହୃତ୍ପିଣ୍ଡର ସଂକୋଚନ ଯୋଗୁଁ ହେଇଥାଏ। ଆମେ ତ ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ବିଷୟରେ ଆଗକୁ ଜାଣିବା ଖାଲି ଏତିକି କଥା ଇଣ୍ଟ୍ରୋଡକ୍ସନରେ ଜାଣିଥାଉ ହୃତ୍ପିଣ୍ଡର ଯେଉଁ କୋଠରୀ ଅଛି ପ୍ରକୋଷ୍ଠ ଅଛି ତାର ସଂକୋଚନ ଯୋଗୁଁ କମ୍ପ୍ରେସନ ଯୋଗୁଁ ଧମନୀ ଭିତରେ ହିଁ ରକ୍ତ ଆଗକୁ ଆଗକୁ ଯାଇଥାଏ। ତ ପିଲେ ଏଇ ଯେଉଁ ରକ୍ତ ଧମନୀ ଜରିଆରେ ଯାଇ ପହଞ୍ଚେ ପ୍ରତ୍ୟେକ ଜୀବକୋଷ ପାଖରେ ପ୍ରତ୍ୟେକ ଜୀବକୋଷ ଏଇ ରକ୍ତକୁ ରକ୍ତ ଭିତରେ ଥିବା ପୋଷକ ପଦାର୍ଥ ଅକ୍ସିଜେନ୍ ଆଉ ବିଭିନ୍ନ ଉପାଦାନକୁ ଗ୍ରହଣ କରନ୍ତି ଏବଂ କୋଷ ଭିତରେ ଯେଉଁ ମେଟାବଲିକ ପ୍ରୋସେସ୍ ବା ଯେଉଁ ଚୟାପଚିଆ ପ୍ରକ୍ରିୟା ଚାଲିଥାଏ ସେଇ ଚୟାପଚିଆ ପ୍ରକ୍ରିୟାରୁ ବିଭିନ୍ନ ଅଦରକାରୀ ପଦାର୍ଥ ଯଥା ଅଙ୍ଗାରକାମ୍ଳ ଏମୋନିଆ ଇତ୍ୟାଦି ଉତ୍ପନ୍ନ ହୋଇଥାଏ ଏବଂ ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ପୁଣି ଶିରା ଦ୍ୱାରା କଲେକ୍ସନ୍ ହୋଇଥାଏ। ଏ ଯେଉଁ ଶିରା ଏ ଶିରା ମଧ୍ୟ ସେମିତି ଆମେ କହିପାରିବା କି ଭେନ୍ କ୍ୟାପିଲାରିଜ୍ ମାନେ ସରୁ ସରୁ ନଳୀ ଗୁଡ଼ିକୁ ଆମେ ଭେନ୍ କ୍ୟାପିଲାରିଜ୍ ବୋଲି କହିବା ବା ଶିରା କୈଶିକ ନଳୀ ବୋଲି କହିବା ଦେନ୍ ତାକୁ ଆଉ ଟିକେ ମୋଟା ନଳୀ ହେଲେ ଭେନୁଅଲ୍ସ ବୋଲି କହିବା ତାପରେ ମୋଟା ନଳୀକୁ ଆମେ ଭେନ୍ ବା ଶିରା ବୋଲି କହିବା। ଏହି ଶିରା ଜରିଆରେ ପୁଣି ରକ୍ତ ବା ଡିଅକ୍ସିଜେନେଟେଡ୍ ବ୍ଲଡ୍ ବା ଅଙ୍ଗାରକାମ୍ଳ ମିଶା ରକ୍ତ ପୁଣି ହୃତ୍ପିଣ୍ଡକୁ ଫେରି ଆସିଥାଏ। ଆର୍ଟେରୀ ଭିତରେ ବା ଧମନୀ ଭିତରେ ଯେଉଁ ରକ୍ତ ପ୍ରବାହିତ ହୁଏ ଏଠି ତ ମୁଖ୍ୟତଃ ହୃତ୍ପିଣ୍ଡର ସଂକୋଚନ ଯେଉଁ ଚାପ ସୃଷ୍ଟି କରେ ସେହି ଚାପ ଦ୍ୱାରା ହିଁ ଏ ରକ୍ତ ଆଗକୁ ଯାଇଥାଏ କିନ୍ତୁ ଶିରା ଭିତରେ ସେମିତି ଚାପ ସୃଷ୍ଟି ହେବାର ନାହିଁ। ସେଥିପାଇଁ ଶିରାର ଉପରେ ଏକ ମାଂସପେଶୀ ରହିଛନ୍ତି ଏକ ପ୍ରକାର ମାଂସପେଶୀ ଯେଉଁମାନଙ୍କର ସଂକୋଚନ ଆଉ ପ୍ରସାରଣ ଯୋଗୁଁ ରକ୍ତ ଆଗକୁ ଆଗକୁ ବଢି ଚାଲିଥାଏ ଏବଂ କେମିତି ବ୍ୟାକୱାର୍ଡ ଆଉ ନ ହେଇପାରିବ ଏଇ ବ୍ଲଡ୍ ପଟ ଆଉ ପଛକୁ ନ ଯିବ ସେଥିପାଇଁ ଶିରା ଭିତରେ ସ୍ଥାନେ ସ୍ଥାନେ ଭାଲ୍ ରହିଥାଏ ବା କପାଟିକା ରହିଥାଏ। ୱିଲିୟମ୍ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଛାତ୍ର ଆମ ଶରୀରରେ କିପରି ରକ୍ତ ସଞ୍ଚାଳିତ ହୁଏ ଆବିଷ୍କାର କରିଥିଲେ। ଗୋଟିଏ ବାଟ ଦେଇ ଧମନୀ ଜରିଆରେ ହୃତ୍ପିଣ୍ଡରୁ ରକ୍ତ ଶରୀରର ବିଭିନ୍ନ ଅଂଶରେ ପହଞ୍ଚିବା ବେଳେ ପୁଣି ଶିରା ଜରିଆରେ ପୁଣି ହୃତ୍ପିଣ୍ଡକୁ ଫେରି ଆସିଥାଏ। ତେଣୁ ଏ ଯେଉଁ ରକ୍ତ ସଞ୍ଚାଳନ ହୁଏ ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଯେଉଁ ଫେରି ଆସେ ରକ୍ତନଳୀ ମଧ୍ୟରେ ରକ୍ତର ଏଇ ଗତିକୁ ରକ୍ତନଳୀ ମଧ୍ୟରେ ରକ୍ତର ଏଇ ଗତିକୁ ଆମେ ଆବଦ୍ଧ ସଞ୍ଚାଳନ ବୋଲି କହିଥାଉ ବା କ୍ଲୋଜ୍ ସର୍କୁଲେସନ୍ ବୋଲି କହୁ। ତାହେଲେ ଏ ହେଲା ବେଳେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ ତାର ଏକ ଇଣ୍ଟ୍ରୋଡକ୍ସନ୍। ଆପରେ ଆମେ ରକ୍ତ ସଞ୍ଚାଳନ ସଂସ୍ଥାନର ଯିଏ ମୁଖ୍ୟ ଯିଏକି ହାର୍ଟ ବା ହୃତ୍ପିଣ୍ଡ
ତା ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତ ପିଲେ ଆମେ ସବୁବେଳେ ଏମିତି ପ୍ରତ୍ୟେକ ବିଷୟରେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛୁ ଏବଂ ଯଦି ତୁମକୁ ଏ ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ନୋଟିଫିକେସନ୍ ଆଇକନ୍କୁ ନିଶ୍ଚୟ ଭାବରେ ଦବାଇବ ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ତୁମ ପାଖକୁ ଚାଲିଯିବ। ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ କରିବ ଏବଂ ଯଦି କିଛି କ୍ୱେଶ୍ଚିନ୍ ପଚାରିବାର ଥାଏ ତାହେଲେ ମୋତେ ନିଶ୍ଚିତ ଭାବରେ ତୁମେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ ମୋତେ ପଚାରିବ, ମୁଁ ତାର ଆନ୍ସର ପରବର୍ତ୍ତୀ ଭିଡ଼ିଓରେ ହିଁ ନିଶ୍ଚୟ ତୁମ ପାଖରେ ପହଞ୍ଚେଇବି। ଧନ୍ୟବାଦ।